ପିଲାମାନେ, ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆମ୍ଭେମାନେ ଆଜି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗର ଦ୍ୱିତୀୟ ଭାଗ ଆମେ ଆଜି ପଢ଼ିବା। ତେଣୁ ତୁମେମାନେ ଦେଖ, ଏ ଦ୍ୱିତୀୟ ଭାଗରେ ଅଛି ସଂକ୍ରାମକ ରୋଗ କାହାକୁ କହନ୍ତି। ସଂକ୍ରାମକ ରୋଗ ଅଛି। ଆମେ ସଂକ୍ରାମକ ରୋଗ କହିଲେ କ'ଣ ବୁଝିବା? ପିଲାମାନେ, ଆମେ ପଢ଼ିଥିଲେ ପୂର୍ବରୁ ଖାଦ୍ୟ ଅଭାବ ଜନିତ ରୋଗ। ଖାଦ୍ୟ ଅଭାବ ଜନିତ ରୋଗ ଗୋଟେ ସଂକ୍ରାମକ ରୋଗ ନୁହେଁ, ବୁଝିପାରିଲ? ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ କୌଣସି ଲୋକ ରୋଗାକ୍ରାନ୍ତ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପେ ନାହିଁ। କିନ୍ତୁ ସଂକ୍ରାମକ ରୋଗ ଗୋଟିଏ ଲୋକରୁ ଅନ୍ୟ ଲୋକକୁ ବ୍ୟାପିଥାଏ। ତାହେଲେ ସଂକ୍ରାମକ ରୋଗ କାହାକୁ କହିବା ନା, ଯେଉଁ ରୋଗ ଗୁଡ଼ିକ ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ, ଦେଖ, ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ, ତାହାକୁ ବା ସେହି ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିବା। ବୁଝିପାରିଲ? ଏଇ ଯେଉଁ ସଂକ୍ରାମକ ରୋଗ ଗୁଡ଼ିକ ଛୋଟ ଛୋଟ ଜୀବାଣୁମାନଙ୍କ ଦ୍ୱାରା ବ୍ୟାପିଥାଏ। ଏଇ ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେଗୁଡ଼ିକୁ ଆମେ କ'ଣ କରିବା ନା, ଅଣୁବୀକ୍ଷଣ ଗୋଟେ ଯନ୍ତ୍ର, ଯେଉଁ ଆମେ ତମେ ଜାଣିଛ, ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟରେ ସେଇଟାକୁ ଦେଖାଯାଏ। ବୁଝିହେଲା? ତା ଅର୍ଥ ସେଇ ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିଲେ ସେମାନେ ଦେଖାଯାଆନ୍ତି। ହେଲା? ତାହେଲେ ଆମେ ଆଜି ପଢିବା ଏଇ ସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପେ କିପରି। ବୁଝିପାରିଲ? ସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପେ କିପରି? କିପରି ବ୍ୟାପେ? ଆମେ କହିଲେ ଗୋଟେ ଖାଦ୍ୟ, ଜଳ, ବାୟୁ, କୀଟ ପତଙ୍ଗ ଏ ପ୍ରତ୍ୟେକ ସଂସ୍ପର୍ଶରେ ବ୍ୟାପିଥାଏ। ତେଣୁ ଆସ, ସେଇ ବାବୁ ଟିକେ ଅଧିକ ଭାବରେ ଆଲୋଚନା କରିବା। ପ୍ରଥମ ହେଲା, ସଂକ୍ରାମକ ରୋଗ ବ୍ୟାପେ କିପରି? ଦେଖ, ପ୍ରତ୍ୟକ୍ଷ ସଂସ୍ପର୍ଶରେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ଆଉ ଦୁଇରେ କ'ଣ? ବାୟୁ ମାଧ୍ୟମରେ ବ୍ୟାପିଥାଏ। ତିନିରେ କ'ଣ? ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଚାରିରେ କ'ଣ ନା, ଜଳ ମାଧ୍ୟମରେ ବ୍ୟାପିଥାଏ। ପାଞ୍ଚରେ କ'ଣ? କୀଟ ପତଙ୍ଗ ମାଧ୍ୟମରେ ବ୍ୟାପିଥାଏ। ଛଅ, ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ମଧ୍ୟ ସଂକ୍ରାମକ ରୋଗ ବ୍ୟାପିଥାଏ। ସାତ, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ମଧ୍ୟ ସଂକ୍ରାମକ ରୋଗ ଗୋଟିଏ ଲୋକ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିଥାଏ। ବୁଝିପାରିଲେ ପିଲାମାନେ? ତାହେଲେ ସଂକ୍ରାମକ ରୋଗ ଏଇ ଯୋଉ ଆମେ ଦେଖିଲେ, ସଂକ୍ରାମକ ରୋଗ ଗୁଡ଼ିକ ସାଧାରଣତଃ ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଅନ୍ୟ ଗୋଟିଏ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ। ହେଲା? ତାହେଲେ ଆସ ଦେଖିବା, ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗ କେମିତି ବ୍ୟାପିଥାଏ ନା, ରୋଗୀର ଲୁଗାପଟା ବ୍ୟବହାର କରିବା। ଗୋଟେ ଲୋକ ରୋଗଟେ, ମନେକର ସଂକ୍ରାମକ ରୋଗ ଜଣକୁ ହେଇଛି, ହେଲା, ସେ ରୋଗୀର ଲୁଗାପଟା ଅନ୍ୟ ଜଣେ ବ୍ୟବହାର କଲା, ତା ଦ୍ୱାରା ମଧ୍ୟ ବ୍ୟାପିଥାଏ। ତା ସାଙ୍ଗରେ ମନେକର ଖାଇବା, ମିଶିକି ଖାଇବା, ସାଙ୍ଗ ହେଇକି ଖାଇବା, ସେଥିରେ ମଧ୍ୟ ବ୍ୟାପିଥାଏ। ଆଉ କେମିତି ବ୍ୟାପିଥାଏ? ତା ସହିତ ମିଳାମିଶା କରିବା। ହେଲା? ମିଳାମିଶା କଲେ ମଧ୍ୟ ସେ ରୋଗ ଅନ୍ୟ ରୋଗ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ। ହେଲା? ସେଇ ଯୋଉ ରୋଗ ଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶରେ କୋଉ କୋଉ ରୋଗ ଗୁଡ଼ିକ ବ୍ୟାପିଥାଏ ନା, ଦେଖ, କାଛୁ କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ ଫୁଟି, ବସନ୍ତ, ମିଳିମିଳା, କୁର୍ମି ଆଦି। ଏଇ ସବୁ ରୋଗ ଗୁଡ଼ିକ କ'ଣ କରେ? ପ୍ରତ୍ୟକ୍ଷ ସଂସ୍ପର୍ଶରେ ବା ତା ସହିତ ମିଳାମିଶା କଲେ ବା ଜଣଙ୍କର ଲୁଗାପଟା ବ୍ୟବହାର କଲେ ବା ଆଉ କ'ଣ, ତା ସହିତ ଯଦି ଆମେ ସାଙ୍ଗ ହେଇକି ଖାଇବା ମଧ୍ୟ ସେଥିରୁ ଦ୍ୱାରା ବ୍ୟାପିଥାଏ। ବୁଝିପାରିଲ? ଏବେ ଦୁଇରେ ଆସ ଦେଖିବା, ବାୟୁ ମାଧ୍ୟମରେ କେମିତି ବ୍ୟାପିଥାଏ ନା, ଯକ୍ଷ୍ମା। ଦେଖ, ବାୟୁ ମାଧ୍ୟମରେ କହିଲେ ଆମେ ଯୋଉ ଦଉଛି ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖି ଧରା, ଲହରା କାଶ, ମିଳିମିଳା, ଗାଲୁଆ। ବୁଝିପାରିଲ? ଏବେ ମଧ୍ୟ ଏଗୁଡ଼ା ସବୁ ମଧ୍ୟ ଏବେ ଯୋଉ କରୋନା ବାହାରିଛି, କରୋନା ରୋଗ, ଏ ମଧ୍ୟ ବ୍ୟାପିଥାଏ। ବୁଝିପାରିଲ? ଏଇ ରୋଗ ଗୁଡ଼ିକ ଗୋଟେ ରୋଗାକ୍ରାନ୍ତ ଲୋକ ଯଦି କାଶିଲା, ଛିଙ୍କିଲା ବା କଫ, ଏମାନଙ୍କ ସାହାଯ୍ୟରେ ଏମାନଙ୍କର ଯୋଉ ଜୀବାଣୁ ବା ଭୂତାଣୁ ଅଛି, ସେ ଜୀବାଣୁ ଗୁଡ଼ିକ, ଭୂତାଣୁ ଗୁଡ଼ିକ ଗୋଟିଏ ସୁସ୍ଥ ବା ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଏ କାଶ, ଛିଙ୍କ ବା କଫ ମାଧ୍ୟମରେ ବାୟୁରେ ଘୁରି ବୁଲୁଥାଏ। ସେ ଘୁରି ବୁଲି ବୁଲି ବି ଗୋଟେ ସୁସ୍ଥ ବ୍ୟକ୍ତିକୁ ଯାଇ ସୁସ୍ଥ ବ୍ୟକ୍ତି ଦେହରେ ପ୍ରବେଶ କରିଥାଏ, ଯାହାଫଳରେ କି ଏଇ ବାୟୁ, ଏଇ ଯୋଉ ରୋଗ ଗୁଡ଼ିକ, ସଂକ୍ରାମକ ରୋଗ ଗୁଡ଼ିକ ତାକୁ ବ୍ୟାପିଥାଏ। ବୁଝିପାରିଲ? ତାପରେ ତିନି, ଖାଦ୍ୟ ମାଧ୍ୟମରେ। ଖାଦ୍ୟ ମାଧ୍ୟମରେ କେମିତି ବ୍ୟାପିଥାଏ? ଖାଦ୍ୟ ମାଧ୍ୟମରେ ଦୁଇଟା ଯୋଉ ରୋଗ ବ୍ୟାପିଥାଏ, ହଇଜା ବା ଝାଡ଼ା ବାନ୍ତି ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଖାଦ୍ୟ କେମିତି ବ୍ୟାପିଥାଏ କହିଲେ, ଦେଖ ପିଲାମାନେ, ଖାଦ୍ୟ ଦୂଷିତ ହେଲେ ଯାଇକି ଖାଦ୍ୟ ବ୍ୟାପିଥାଏ। ଅର୍ଥାତ୍ ଦୂଷିତ, ଆମେ ବାସି ଖାଦ୍ୟ ଖାଇବା କିମ୍ବା ପଚା ସଢ଼ା ଖାଦ୍ୟ ଖାଇବା, ଆଉ ନହେଲେ କ'ଣ କରିବା, ଯୋଉ ଦେଖ ବାହାରେ ସବୁ ଠେଲା ଗାଡ଼ି ରଖିଛି, ଧୂଳି ମଳି ପଡ଼ିଛି, ସେଗୁଡ଼ା ଖାଦ୍ୟ ଆମେ ଖାଇବା, ତାହେଲେ ସେଇ ଖାଦ୍ୟ ଗୁଡ଼ିକ ଦୂଷିତ ହେଲା କି ନାହିଁ? ସେଇ ଖାଦ୍ୟ ଦୂଷିତ ହେବା ଫଳରେ ସେ ଖାଦ୍ୟ ଗୁଡ଼ିକ ଜଣେ ସୁସ୍ଥ ବ୍ୟକ୍ତିକୁ ମଧ୍ୟ ବ୍ୟାପିଥାଏ। ବୁଝିପାରିଲ? ତାପରେ ଆସ, ଜଳ ମାଧ୍ୟମରେ ବ୍ୟାପିବା। ଜଳ ମାଧ୍ୟମରେ କେମିତି ବ୍ୟାପିଥାଏ ନା, ଜଳ ମାଧ୍ୟମରେ କୋଉ କୋଉ ରୋଗ ବ୍ୟାପିଥାଏ? ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ, ଦୂଷିତ ଜଳ, କୂଅ, କାମଳ, ଟାଇଫଏଡ ଇତ୍ୟାଦି ବ୍ୟାପିଥାଏ। ବୁଝିପାରିଲ? ସେ କୋଉ ମାଧ୍ୟମରେ ନା ଦୂଷିତ ଜଳ ମାଧ୍ୟମରେ। ଦୂଷିତ ଜଳ ଗୁଡ଼ା ଦୂଷିତ କେମିତି ହୁଏ? କୋଉ କୋଉ ପ୍ରକାର ଜଳ ଦୂଷିତ ହୋଇଥାଏ? ଦେଖ, କୂଅ, ପୋଖରୀ, ନଈ, ନାଳ, ଏ ଜଳ ଗୁଡ଼ିକ ଦୂଷିତ ହୋଇଥାଏ। ଏଇ ଜଳ ଗୁଡ଼ିକ କ'ଣ ହୁଏ ନା ଆମେ ଯଦି ପିଇଲେ ବା ଖାଇଲେ ସେ ଦ୍ୱାରା ବ୍ୟାପିଥାଏ। ବୁଝିପାରିଲ? ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଏଠୁ ଦୂଷିତ ଜଳ ଆମେ କାହାକୁ କହିବା ନା ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କହନ୍ତି। ବୁଝିପାରିଲ? ତାହେଲେ ଏଥରକ ଜାଣିଲ, ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ଏ ହେଉଛି ସ୍ଲୋଗାନ। ବୁଝିପାରିଲ?